बंधु मु आज आपण को एक सुंदर मंदिर को देखा जाऊँगी। ता ना हूँ ब्रह्मेश्वर मंदिर। भारतीय राज्य ओडिशार राजधानी सहर भुवनेश्वर ठारे रहितिबा एक नवम शताब्दीर शेषार्धरे निर्मित शिव मंदिरटी। ଏହି ମନ୍ଦିର ଅଭ୍ୟନ୍ତରରେ ସୁନ୍ଦର ପ୍ରସ୍ତର ଖୋଦିତ ବିରଳ କଳା ଦେଖିବାକୁ ମିଳେ। ମନ୍ଦିରରେ ଖୋଦିତ ହେଉଥିବା ଶିଳାଲେଖ ଦ୍ୱାରା ଏହି ମନ୍ଦିର ନିର୍ମାଣ କାଳ ବିଷୟରେ ସଠିକ୍ ସୂଚନା ମିଳୁଥିଲା। ତେବେ ବର୍ତ୍ତମାନ ତାହା ଅବଲୁପ୍ତ ଅବସ୍ଥାରେ ରହିଛି। ତେବେ 1058 ମସିହାରେ ଲେଖାକୁ ସଂରକ୍ଷିତ ଭାବରେ ରଖାଯାଇଛି। ସେହି ଲେଖା ଅନୁସାରେ ସୋମବଂଶୀ ରାଜା ଉଦ୍ୟୋତ କେଶରୀଙ୍କ ଶାସନରେ 18ତମ ବର୍ଷ ତାଙ୍କ ମାତା କୋଳାବତୀ ଦେବୀଙ୍କ ଦ୍ୱାରା ଏହା ନିର୍ମିତ ହୋଇଥିବା ଜଣାଯାଇଥାଏ, ଯାହା 1058 ମସିହା ଥିଲା। ବ୍ରହ୍ମେଶ୍ୱର ମନ୍ଦିର ଭୁବନେଶ୍ୱର ଟଙ୍କପାଣି ରୋଡ଼ ନିକଟସ୍ଥ ବ୍ରହ୍ମେଶ୍ୱର ପାଟଣାଠାରେ ରହିଛି। ବିନ୍ଦୁସାଗର ପୁଷ୍କରିଣୀ ଏହା ନିକଟରେ ଅବସ୍ଥିତ। ଏହାର ନିକଟବର୍ତ୍ତୀ ଅଞ୍ଚଳରେ ଅନନ୍ତ ବାସୁଦେବ ମନ୍ଦିର, ଜଳେଶ୍ୱର ଶିବ ମନ୍ଦିର, ଲିଙ୍ଗରାଜ ମନ୍ଦିର, ପଶ୍ଚିମ ଶିବ ମନ୍ଦିର ଏବଂ ରାଜାରାଣୀ ମନ୍ଦିର ପ୍ରମୁଖ ରହିଛି। ଅନେକ ପ୍ରାଚୀନ ମନ୍ଦିର ଏହି ମନ୍ଦିର ନିର୍ଜୀବ ନ ହୋଇ ଏକ ଜୀବନ୍ତ ମନ୍ଦିର ଭାବରେ ରହିଛି। ଏଠାକୁ ଭକ୍ତମାନେ ମୁଖ୍ୟତଃ ଭଗବାନ ଶିବଙ୍କ ଆରାଧନା ପାଇଁ ଆସିଥାନ୍ତି। ତେବେ ଏଠାରେ ତାନ୍ତ୍ରିକ ଉପାସନା ପାଇଁ ମଧ୍ୟ ଦେଶରୁ ଅନେକ ସ୍ଥାନରୁ ତାନ୍ତ୍ରିକମାନେ ଆସିଥାନ୍ତି। ଏଠାରେ ଥିବା ଚାମୁଣ୍ଡାଙ୍କ ଭୟଙ୍କର ରୂପ ଧାରଣ କରି ଥିବା ମୂର୍ତ୍ତିରୁ ଏଠାରେ ତାନ୍ତ୍ରିକ ଉପାସନା ବହୁ କାଳରୁ ଚାଲିଥିବାର ପ୍ରମାଣ ମିଳେ। ମନ୍ଦିର କଥାରେ ସଙ୍ଗୀତକାର ଓ ନର୍ତ୍ତକୀର ଚିତ୍ରଟିରୁ ଏଠାରେ ପୂର୍ବ କାଳର ନୃତ୍ୟ ପରମ୍ପରା ମଧ୍ୟ ଥିବାର ଜଣାଯାଏ। ଶିବ ମନ୍ଦିର ଏହା ହେଉଛି ସମୟର ଶତାଧିକ ଭକ୍ତ ଏଠାରେ ସମ୍ମିଳିତ ହୋଇ ରାତ୍ର ଉଜାଗର ସହ ଉପାସନା କରିଥାନ୍ତି। ସେହି ସମୟରେ ଏଠାରେ ନୃତ୍ୟ ଏବଂ ଗୀତର ଆସର ମଧ୍ୟ ଆୟୋଜନ ହୋଇଥାଏ। ମହିଳାମାନେ କ୍ଷୀର ଦ୍ୱାରା ଶିବଲିଙ୍ଗଙ୍କୁ ପୂଜା କରନ୍ତି ଏବଂ ପରିବାରର ସମସ୍ତଙ୍କ ପାଇଁ ଭଗବାନ ଶିବଙ୍କ ଆଶୀଷ ଭିକ୍ଷା କରନ୍ତି। ତେଣୁ ଆପଣମାନେ ଯଦି ଆସିବାର ଅଛି ଏହି ସ୍ଥାନକୁ, ଆପଣମାନେ ଆସିପାରିବେ। ବହୁତ ସୁନ୍ଦର ମନ୍ଦିରଟି ଭୁବନେଶ୍ୱର ସ୍ଥିତ ଟଙ୍କପାଣି ନିକଟରେ ଏହା ଅବସ୍ଥିତ। ଆଉ ସେ ଏରିଆ ନାଁ ହେଉଛି ଆଜ୍ଞା ବ୍ରହ୍ମେଶ୍ୱର ପାଟଣା।